ଏସିଡ୍ ଫେସିଡ୍ ପକାଉ ଧରି ଆମେ ଯାଉଛୁ ଏସିଡ୍ ବି ପକାଉ ପକାଉ କି ସାର୍ ପିଲାଟାକୁ ଡ୍ରେସ୍ ଚୁନି ଛିପୁଛି ତା ହାତ ଧରି ଛିପୁଛି ତ ମାଆକୁ କେସ୍ କୋ ଉଠେଇବ ନହେଲେ ସଙ୍ଗୀ ଚିପି ମୁଡ଼ା ବଡ଼ରେ ନେଇ ପକାଇବୁ ତା ନାଁ କ'ଣ ସେ ଲୋକଟାର ନାଁ ଅମିତ ପଣ୍ଡା ସାର୍ ବହୁତ ହଇରାଣ କରିଦେଲେଣି ଓଲ୍ଡ ବରହମପୁର ଗଙ୍ଗାଧର ମନ୍ଦିର ପୁରୁଣା ବ୍ରହ୍ମପୁରରେ ଥିବା ଗଙ୍ଗାଧର ସାହିରେ ଜଣେ ମହିଳା ସଙ୍ଗୀନ ଭାବରେ ମାମଲା ଦେଇଛନ୍ତି। ମହିଳା ଜଣକ ହେଲେ ଗଙ୍ଗାଧର ସାହିର ଭାଗ୍ୟଶ୍ରୀ ମିଶ୍ର, ଯାହାଙ୍କ ବୟସ ହେଉଛି 26 ବର୍ଷ। ସେ ହେଉଛନ୍ତି ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା। ତାଙ୍କର 2 ସନ୍ତାନ, ଗୋଟିଏ ଝିଅ, ଗୋଟିଏ ପୁଅ। ଦୁଃଖରେ ସେ ଘର ଚଳାନ୍ତି। ସେହି ସାହିର ସମୀର ପଣ୍ଡା ନାମକ ଏକ ଯୁବକ ତାଙ୍କୁ ବେଶୀ ହଇରାଣ କରୁଛି। ତେବେ ମହିଳାଙ୍କ ନାମରେ ଫେକ୍ ଫେସବୁକ୍ ଆଇଡି ଖୋଲି ଅଶ୍ଳୀଳ ଫଟୋ ଛାଡ଼ୁଛି ଏବଂ ମହିଳା ଜଣକ ପର୍ସନାଲ ନମ୍ବରକୁ ଫେସବୁକ୍ ପୋଷ୍ଟ କରୁଛି। ମହିଳା ଜଣଙ୍କର ଝିଅକୁ ବାଟରେ ଗଲାବେଳେ ହଇରାଣ କରୁଛି, ଏଭଳି ଏକ ଅଭିଯୋଗ ଦେଇଛନ୍ତି ମହିଳା। ମହିଳା ଜଣକ ପଚାରିବାରୁ ସମୀର ଏବଂ ତାର ମା ମହିଳା ଜଣକୁ ମାଡ଼ ମାରିଛନ୍ତି। ଥାନାରେ ଜଣାଇବାରୁ ଥାନାରେ ସସ୍ମିତା ସେଠୀ ମ୍ୟାମ୍ କହୁଛନ୍ତି ଯେ କ'ଣ ତମ କଥାରେ ଆମେ କରିପାରିବୁ। ମହିଳା ଜଣକ ଆଜି ଏସ୍ପି ଅଫିସ୍ ଆସି କମ୍ପ୍ଲେନ୍ ଦେଇଛନ୍ତି। ପରମ୍ପରେ ରହୁଛି ସମୀର ପଣ୍ଡା ବେଶୀ ହଇରାଣ କଲାଣି ସାର୍, ବଡ଼ବଜାର ଥାନାରେ କେସ୍ ଦେଇଛି, କେସ୍ ଉଠା କେସ୍ ବି ଦେଲେ ବି ବଡ଼ବଜାର ଥାନା କିଛି ରେସ୍ପନ୍ସ କରୁନାହାନ୍ତି। 2019 ବାଡ଼େଇଥିଲା କେସ୍ ଦେଇଥିଲି, 2020 ବାଡ଼େଇଲା, 2021 ଅଣ୍ଡରଟେକିଂ ଲେଖି ଦେଇଦେଲେ, 2022 ମାର୍ଚ୍ଚ ମାସରେ ବାଡ଼େଇ ଇଲେକ୍ସନ୍ ବେଳୁ ଫୋନ୍ ଛଡ଼େଇ ନେଇଗଲା। ଯେତେବେଳେ ଗଲି ସାର୍ ବଡ଼ବାବୁ କହିଲେ ଯେ ତୋ ପାଇଁ ଗୋଟେ ଥାନାଟି ଖୋଲିଦେଉ, ତୋ କଥା ଆଗା ସେଇଠି ବୁଝୁ ବୋଲି କହିଥିଲେ। ତା ସିଏ ଯେ ମୋତେ ଫୋନ୍ କରି ଧମକ ଦେଉଛି ଯେ କେସ୍ କଲୁ ପରା ତୋ ବାପା ଭାଇକି ହାଣି, ମୋର ତୁ କ'ଣଟା କରିଦେବୁ, ବାରିଆଡ଼େ ଗଛ ଉଠିଲେ ଯେତିକି ମୋ ନାଁରେ କେସ୍ କଲେ ସେତି ବାଡ଼ାବାଡ଼ି ସାର୍, କ'ଣ ତାର କାରଣ ସେଇଟା ତଦନ୍ତ କଲେ ହିଁ ଜଣାପଡ଼ିବ। ମୋତେ ସବୁବେଳେ କ'ଣ ପାଇଁ ସେ ବାଡ଼ଉଛି, ଏସିଡ଼ ବଟଲ୍ ଧରି ଠିଆ ହେଉଛି, ପିଲାଟାକୁ ସ୍କୁଲ୍ ନ ଛଡ଼େଇ ଦେଉନି, ପିଲା ସାଙ୍ଗରେ କିଏ ସାଙ୍ଗସାଥି ବି ହେଉନାହାନ୍ତି, ଡରିକି ତାର ଡ୍ରେସ୍ ଝିକୁଛି, ଚୁଟି ଝିକୁଛି, ତ ମାଆକୁ କେସ୍ ଉଠା ନହେଲେ ତ ମହୁଡ଼ା ବଣରେ ନେଇକି ସଙ୍ଗେ ଚିପି ମାରିଦେଇ କହୁଛି। ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ୍ ଗଲା ଟାଇମ୍ରେ ପହର ଦିନର କଥା, ଏଇଟା 2019 ମୋତେ ହଇରାଣ କରୁଛି। 2019 ଦେଇଥିଲେ, 2021 ହ୍ୟାଣ୍ଡରାଇଟିଂ ଲେଖିଲେ, 2022 ମାର୍ଚ୍ଚ ମାସରେ ବି ଦେଇଛି ସାର୍। କିଛି ନାହିଁ, ତୋ ପାଇଁ ଗୋଟେ ଥାନାଟେ ଖୋଲିଦେଇ ବୋଲି କହୁଛନ୍ତି, ଆଉ କ'ଣ କରିବି, ଗଛ ପାଖରେ ରାତି 11 ଯାଏଁ ବସେଇ ଦେଉଛନ୍ତି, କିଛି ବି କରୁନାହାନ୍ତି। ସୁସ୍ମିତା ମ୍ୟାଡ଼ାମ୍ଙ୍କୁ ଏବେ ପହର ଦିନ ଫୋନ୍ କରି କହିଲି ସାର୍ ମ୍ୟାଡ଼ାମ୍ ମୋତେ ଇନ୍ଦି ଧମକ ଦେଉଛି, ଛିଙ୍କିଲେ ପାଟିଲେ ଆମେ କ'ଣ କରିପାରୁ, ଆମେ କିଛି କରିପାରୁନୁ। ଏବେ ଏସ୍ପିଙ୍କ ପାଖକୁ ଆସିଥିଲି ନ୍ୟାୟ ମାଗିବାକୁ ସାର୍, ନ୍ୟାୟ ଯଦି ନ ମିଳିବ ମା ପିଲା 3 ଯାଏଁ ସୁଇସାଇଡ଼ କରୁ। ପ୍ରମିଳା ମାଆଙ୍କ ସାଙ୍ଗରେ ମୁଁ ଆସିଲି, ଯେହେତୁ ମୋତେ ନ୍ୟାୟ ମିଳୁ ପ୍ରମିଳା ମାଆଙ୍କ ସାହାଯ୍ୟରୁ ମୁଁ ଏ ଯାଇ ଆସିଛି। ଅଭିଯୋଗ ମଧ୍ୟ ଆମେ ହାୟର ଲେବୁଲରେ ସିନିୟର ଲେବୁଲରେ ଆମେ କାହାକୁ ଏନକ୍ୱାରି କରିବୁ ବର୍ତ୍ତମାନ, ଏବଂ ତାକୁ ଆମେ କରିକି ଯାହା ତାଙ୍କର ବିହିତ ପଦକ୍ଷେପ ଦରକାର ତାପରେ ରିଡ୍ରେସାଲ ପାଇଁ କରିବୁ। ସେ ତାଙ୍କର ଯେଉଁ ବିଷୟ ତ ଆପ୍ଲିକେସନ ଦେଇଛନ୍ତି, ତାଙ୍କର ସମୀର ପଣ୍ଡାର କାନା ଦେଇଛନ୍ତି, ବାକି ଯାହା ନିର୍ଣ୍ଣୟ ଦେଇଛି ଆମେ ତାକୁ ଏନକ୍ୱାରି କରିବୁ, ଯାହା ଆଇନଗତ ପଦକ୍ଷେପ ନେବା ଦରକାର। ବ୍ରହ୍ମପୁର ଜଗନ୍ନାଥ ସଂଘ ରିପୋର୍ଟ, ସକାଳ ଖବର।